जोहार मु राजकिशोर मु आ गोटे ब्लॉग को आपण मानकु स्वागत करुचे। आज है श्रावण मासर प्रथम सोमवार। आज होता कि आज आम मंदिर जिमा आम गाँव खबेल मंदिर शिव मंदिर को दर्शन कर जिमा। आशा करुचे भिडियो आपण मैंने लास्ट तक देखबे बोली। जदि आपण मैंने संबलपुर आड़ आसुच बोले संबलपुर 50 किलोमीटर गलापर चारमाल छक पहुँचब। चारमाल छक रु लेफ्ट साइड हाईस्कूल पटे आपण मैंने जीवे खुबेल मंदिर को रास्ता। आपण मैंने जदि अनुगुल आड़ आसुच बोले रेडाखोल रु 18 किलोमीटर गलापर चारमाल छक पड़ब। तापर जाइकरी राइट साइड जीवे। या देखी पारुथिबे एटा हला हाईस्कूल छक। हाईस्कूल छक जो सिंबल लागी एपटे जीवे। एटा हला खुबेल गाँ। एबे हमें खुबेल गाँ को प्रवेश कर सारूँ। ये गाँव रहस्य हला ये गाँव रे काहारी घर छात नाई। ये गाँव रे देखि पारुथिबे काहारी घर छात नाई। फाइनाली आमे जगार पहुँची गलु न। आमे पहुँचिक भोग घिनुचु। प्रशांत भाई निजे पैक कर एबे आम एंट्री करुचु। आम साईर भाई माने लडू लडू एटा आम सुना झील एटा एबी एबे आमे फास्ट शिव मंदिर को दर्शन करूँ। तापर जाई दक्षिण काली मंदिर माँ देवी गुड़ी को दर्शन करूँ। ये भी यूट्यूब चैनल
কৃষ্ণা বন্দনা চন্দ্রকান্তি প্রণতি দিয়া দুর্গা। ଚାଲ ଚାଲ ଏବେ ଆମେ ମା ଦକ୍ଷିଣ କାଳୀ ମା ଦେବୀ ଗୁଡ଼ିଙ୍କୁ ଦର୍ଶନ କରିବୁ। ଏବେ ଆମେ ରାମ ମନ୍ଦିରକୁ ଦର୍ଶନ କରିବୁ। ଏଇଟା ନୂଆ ଘର ହେଇଛି, ଭୋଗ ଏଇଠି ରୋଷେଇ କରାଯାଏ। ଏଇଟା ତ ମନ୍ଦିର ଚତୁଃପାର୍ଶ୍ୱ ସଫାସୁତର। ମନ୍ଦିର ପଛପଟେ ଜ୍ୱର ଅଛି, ଏଟାକୁ ସୁରବାରୀ ଜ୍ୱର ମଧ୍ୟ କୁହାଯାଏ। ଯେତେବେଳେ ଦଣ୍ଡ ହୁଏ ସେତେବେଳେ ଏଇ ପାଣି ଭିତରୁ ଦେବୀକୁ ବାହାର କରାଯାଏ, ଆହ୍ୱାନ କରାଯାଏ। ଭକ୍ତମାନେ ପାଣି ଆଣିକି ହଁ, ଭକ୍ତମାନେ ଏଇଠୁ ପାଣି ଆଣି ଶିବଙ୍କ ଠାରେ ଢାଳୁଛନ୍ତି। ଆଜି ଆମେ ଖୁବେଲ ମନ୍ଦିରର କିଛି ରହସ୍ୟ କଥା ଜାଣିବା। ଏଠାରେ ଶିବ ମନ୍ଦିର ଅଛି, ଯାହାକୁ କପିଳେଶ୍ୱର ବାବା କୁହାଯାଏ, ଏବଂ ମା ଦକ୍ଷିଣ କାଳୀ ମନ୍ଦିର ଅଛି ଏବଂ ରାମ ମନ୍ଦିର ଅଛି। ଏଠାରେ ପର୍ବପର୍ବାଣି ମଧ୍ୟରେ ପଣା ସଂକ୍ରାନ୍ତି ପ୍ରସିଦ୍ଧ। ଏଠାରେ ଶତାଧିକ ଲୋକ ଏ ପଣା ସଂକ୍ରାନ୍ତିରେ ଆସିଥାନ୍ତି। ଏହି ମନ୍ଦିରରୁ 5 ପାଟି ଦଣ୍ଡ ବାହାରିଛନ୍ତି। ଖୁବେଲ ଦେବୀ ଗୁଡ଼ିକୁ ରେଡ଼ାଖୋର ରାଜା ଆଣିଥିଲେ ବୋଲି ଏଠାକାର ଲୋକମାନେ କହନ୍ତି। ଏହି ମନ୍ଦିରର ମା ଦେବୀ ବୁଢ଼ୀ ପଛ ପାର୍ଶ୍ୱରୁ ପୂଜା ପାଆନ୍ତି। କାରଣ ହେଲା, ଆଗରୁ ରାଜାଡ଼ି ଅମଳରୁ ଯେକୌଣସି ଭକ୍ତ ମାଙ୍କୁ ଦର୍ଶନ କରେ, ମାଙ୍କ କୋପ ନେତ୍ର ତାଙ୍କ ଭକ୍ତ ଉପରେ ପଡ଼େ। ଏଣୁକରି ଏଠାକାର ପୂଜକମାନେ ତାଙ୍କ ବାପ ବଡ଼ୁ ଅମଳରୁ ମାଙ୍କ ପଛଆଡ଼ୁ ପୂଜା କରୁଛନ୍ତି। ଏଠାରେ ଶିବରାତ୍ରି ମଧ୍ୟ ହୋଇଥାଏ, ରାମନବମୀ ମଧ୍ୟ ହୋଇଥାଏ। ଏହି ମନ୍ଦିରରେ ଏହି ମନ୍ଦିର
ବହୁତ ପ୍ରସିଦ୍ଧ ମନ୍ଦିର। ଏହାର ରହସ୍ୟ କଥା ହେଲା ଏ ମନ୍ଦିରର ଯେଉଁ ସ୍ତ୍ରୀ ଲୋକ ସନ୍ତାନ ଲାଭ ପାଇବା ପାଇଁ ମାଙ୍କ ପାଖରେ ଗୁଆ ନଡ଼ିଆ ବସାନ୍ତି ଏବଂ ମାଙ୍କ ପାଖରେ ଦୀପ ଜାଳିଲେ ତାଙ୍କୁ ପୁତ୍ର ସନ୍ତାନ ହୋଇଥାଏ। ଆଉ ଯିଏ ଯେଉଁ ମାନସିକ କରୁଛି ତାହା ପୂରଣ ହେଉଛି। କୋଭିଡ଼ ଯୋଗୁଁ ମନ୍ଦିର ଭିଡ଼ ନାଇଁନ ଆଉ ଭଲ କଥା ବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ମୋ ଚ୍ୟାନେଲକୁ ଲାଇକ୍ କମେଣ୍ଟ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ହେଲେ।